ତରଙ୍ଗ ପ୍ଲସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଅଫର୍ ଯେଉଁଟା ଆପଣମାନେ ଟୋଟାଲି ବି ଇଗ୍ନୋର୍ କରିପାରିବେନି। ଏବେ ନିଅନ୍ତୁ ତରଙ୍ଗ ପ୍ଲସ୍ର 1 ଇୟର୍ ପ୍ରିମିୟମ୍ ପ୍ଲାନ୍ ଯେଉଁଟା 6 ମନ୍ଥ ଏକଦମ୍ ଫ୍ରି। ଏବେ ହିଁ ନିଅନ୍ତୁ ତରଙ୍ଗ ପ୍ଲସ୍ର 1 ଇୟର୍ ପ୍ରିମିୟମ୍ ପ୍ଲାନ୍ ଜୁଲାଇ 1 ଭିତରେ ଆଉ ପାଆନ୍ତୁ 6 ମନ୍ଥ ଫ୍ରି। ଦେଖୁଛନ୍ତି କ'ଣ ବିଶ୍ୱାସ ହେଲାନି? ଫାର୍ଷ୍ଟ ମୁଁ ବି ବିଶ୍ୱାସ କରୁନଥିଲି, ଆଉ ଯେତେବେଳେ ସବସ୍କ୍ରାଇବ୍ କଲି ତାପରେ ଯାଇକି ବିଶ୍ୱାସ କଲି। ତ ସମୟ ନଷ୍ଟ କରନ୍ତୁନି, ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭ୍ୟାଲିଡ୍ ଅଫର୍ ଅଛି ମାତ୍ର ଜୁଲାଇ 1 ଆଉ ଗୋଟେ ଦିନ ଅଛି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।